ଏବେ ଆମେ ଯାଇଥିଲୁ ଖାଇବା ଆଣିବା ପାଇଁ। ଏବେ ଆସିଗଲେ ଖାଇବା ଆଣିକି ଯାଉଛି। ଏବେ ଟିକେ ଆଜି ବିୟର ପିଆ ହେବ। ବହୁତ ଦିନ ହେଲା ବିୟର ପିଆ ହେଇନି। ଏ ତ ଜାଗାଟା ବହୁତ ବଢ଼ିଆ ହେଇଛି। ଇଏ ହେଲେ ଆମର ଶଙ୍କର ଭାଇ ଆଇଛନ୍ତି ଆମ ସହିତ ବୁଲିବାକୁ। ଆସିଲ ଟିକେ ଦେଖ, ଇଏ ହେଲେ ଆମର ଶଙ୍କର ଭାଇ ବୁଲିବାକୁ ଆଇଛନ୍ତି। ଯାଉ ମାସେ ପାଇଁ ବୁଲିବାକୁ ଆଇଛୁ, ମାସେ ପରେ ପୁଣି ପଳେଇବୁ ଗୁଆରୁ ଗାଁକୁ। ଦେଖନ୍ତୁ ଏସବୁ ବହୁତ ବଢ଼ିଆ ହେଇଛି। ପୁରା ଲାଇଟ୍ ଲାଗିଛି, ଲିଚୁ ଲାଇଟ୍ ଲାଗିଛି ରାସ୍ତା ସାଇଡ୍। ये तो जगह बहुत बढ़िया लगे मत जहाँ आज एत राति बुलूची। ये सब जगह देखो बहुत बढ़िया गोटे आज फास्ट टाइम पे छोट ब्लॉग वीडियोटे हो देखु बहुत बढ़िया जगह। ये ब्लॉग वीडियो आज बंद कर आगू को आहरी ब्लॉग वीडियो हम।